ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ ବାତ୍ୟା ଦାନାର ପ୍ରଭାବ। ବର୍ତ୍ତମାନ ମୁଁ ଆମ ପାହାଡ଼ କରରେ ଅଛି, କାରଣ ଗାଈ ଗୁଡ଼ିକୁ ନେଇକି ଆସିଛି। ଆଜି ଯିଏ ଗାଈ ଚରାଏ ସେ ଆସିଲାନି, ତେଣୁକରି 2 ଘଣ୍ଟା ଗାଈ ଚରାଇବି। ଗାଈ ଚରି ସାରିଲା ପରେ, ସେ କିଛି ଖାଇସାରିଲା ପରେ, ତାଙ୍କ ପେଟ ପୁରି ସାରିଲା ପରେ ଯିବି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବ ପଡ଼ି ସାରିଲାଣି। ଦେଖନ୍ତୁ, ଗଛ ବି ଭାଙ୍ଗିଗଲାଣି। ମୋ ସାମ୍ନାରେ ଆଜ୍ଞା ଏ ଗଛଟି ଭାଙ୍ଗିଲା। ଆଗରେ ଦୁଇ ଜଣ ଗାଈ ପାଖକୁ ଗଲେ, ଏଇ ଦେଖନ୍ତୁ, ଡାହାଣକର ଗଛଟି ଭାଙ୍ଗି ଯାଇଛି। ଦେଖନ୍ତୁ, ପବନର ବେଗ ବି ଧୀରେ ଧୀରେ ବଢ଼ିଲାଣି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମୋର ଛୋଟ କଥାଟି ଆପଣମାନେ ରକ୍ଷା କରିବେ। ବର୍ତ୍ତମାନ ଯେଉଁ ବାତ୍ୟା ଦାନାକୁ ନେଇକରି ଭୟଭୀତ ହୁଅନ୍ତୁ ନାହିଁ ଆଉ ସୁରକ୍ଷିତ ନିଜ ନିଜ ଘରେ ରୁହନ୍ତୁ। ଖାଦ୍ୟପେୟ ଠିକ୍ଠାକ୍ ଘରେ ରଖନ୍ତୁ, କ୍ୟାଣ୍ଡେଲ୍ ରଖନ୍ତୁ ଆଉ ଦିଆସିଲି ରଖନ୍ତୁ ଘରେ। ଆଉ ଅନ୍ୟକୁ ନାହିଁ, ଯେଉଁ ପୁରା ଗରିବ ରହୁଛନ୍ତି, ଆମଠାରୁ ବି ଆହୁରି ଗରିବ ଲୋକ ଯିଏ ରହୁଛନ୍ତି, ଯାହାର ବି ଘରଟିଏ ନାହିଁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀରେ ନେଇକରି ରଖନ୍ତୁ ଆଉ ତାଙ୍କୁ ଯେତେ ଆପଣଙ୍କ ଦ୍ୱାରା ସମ୍ଭବ ସାହାଯ୍ୟ କରନ୍ତୁ। ଆଉ ବାତ୍ୟାରେ ଭୟଭୀତ ନ ହେବା ପାଇଁ ତାଙ୍କୁ ସେମାନଙ୍କୁ ସତର୍କ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପବନର ମାତ୍ରା ବଢ଼ିବାରେ ଲାଗିଛି। ଛତା ଦେଖନ୍ତୁ କେମିତି ଥରେଇ ଦେଉଛି। ମୁଁ ବର୍ତ୍ତମାନ ରିସ୍କରେ ଅଛି ବି। ଗାଈ ନେଇକରି ବେଳ ପଡ଼ିଲେ ଘରକୁ ପଳେଇବି। ଆଉ ଆପଣମାନେ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଯେମିତି କରୋନାକୁ ସାମ୍ନା କରିଥିଲେ, ସେହିପରି ବାତ୍ୟା, ଯେମିତି 1999 ମସିହାର ବାତ୍ୟାକୁ ସାମ୍ନା କରିଥିଲେ, ସେହିପରି ଏଇ ବାତ୍ୟାକୁ ସାମ୍ନା କରନ୍ତୁ। ବାତ୍ୟାକୁ ଭୟ ଅଛି। ଆଉ ଯଦି ଶୁଣ, ଯଦି ଶୁଣ, ଯଦି ବାତ୍ୟା ହୁଏ, ପବନ ଫବନ ହୁଏ, ଆମ ସ୍କୁଲ ଘରକୁ ପଳେଇବ, ଚାବି ନେଇ ଆସିବ, ରହିବ। ଆଁ, ଠିକ ଅଛି? ଭୟ ଲାଗୁଛି ବାତ୍ୟାକୁ? ଆଉ ଭୟ ଲାଗିବ ନା, ଏରା ଗଛ ଯାକ ବା। ଏଠୁ ପଳେଇବ, ଆମ ସ୍କୁଲ ଘରକୁ ପଳେଇବ, ସେଇଠି ଚାବି ନେଇକି କାଲି ଏଇ ଖାଇସାରିଲେଣି ଛୁଆ? ଖାଇଲେଣି ଛୁଆ? ଖାଇଲେଣି? ହଁ। ସେମାନଙ୍କ ପାଖରୁ ଆସେ ତ ପୂର୍ଣ୍ଣ ଗାଈ ଆଉ ଛେଳି ନେଇକି ଯାଉଛି ଦେଖିଲି। ତାପରେ ମୁଁ ଚାଲି ଚାଲି ଗାଈ ଗୋଟରେ ପହଞ୍ଚିଗଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁରଲି ଭାଇଙ୍କ ଛତା ପବନ ଉଡ଼େଇ ନେଲା, ଭାଙ୍ଗିଗଲା। ଆଉ ଦେଖନ୍ତୁ ତାଙ୍କ ମନ ଦୁଃଖ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଳି କରି ଗାଈ ଜଗିଛୁ। ଆଉ ବର୍ତ୍ତମାନ ବାତ୍ୟା ଦାନାର ତ ବିପଦ ତ ଅଛି, ତଥାପି 2-4 ଘଣ୍ଟା ଗାଈ ଜଗିକି ଆମେ ନେଇଯିବୁ। ଆଉ ପବନ ତ ହଉ ହଉ ଯାହା ବି ହେଲେ 5ଟା 6ଟା ପରେ ପବନ ବଢ଼ିବ ବୋଲି ଆମେ ନ୍ୟୁଜ୍ରେ ଶୁଣୁଛୁ। ଆଉ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ନିଜେ ସୁରକ୍ଷିତ ରହିବା ରହିବା ପରେ ପରେ ଅନ୍ୟମାନେ କେମିତି ସୁରକ୍ଷିତ ରହିବେ, ଯେଉଁମାନେ ଅସୁବିଧାରେ ଅଛନ୍ତି, ବହୁତ ଗରିବ ଲୋକ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ହଁ ଫ୍ରେଣ୍ଡସ୍, ଏ ଗରିବ ବ୍ଲଗରଟିକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ।